ଏମ୍ସ ସୁନ୍ଦରଗଡ଼ରେ ମେଡ଼ିକାଲ କଲେଜର କନଷ୍ଟ୍ରକ୍ସନ୍ କାମ ସରିସାରିଛି, ସବୁ ସରିସାରିଛି। ସେଠିକାର ଜନସାଧାରଣ ବୁଦ୍ଧିଜୀବୀ ଯେତେବେଳେ ଦାବି କଲେ ଯେ ସେଇଟା ସେକେଣ୍ଡ ଏମ୍ସ ହେଇଯାଉ, କାରଣ ଯେତେବେଳେ କି ବିହାରରେ ସରକାର ସେକେଣ୍ଡ ଏମ୍ସ ଘୋଷଣା କଲେ, ତେଣୁ ଲୋକମାନଙ୍କର ଦାବିକୁ ସମ୍ମାନ ଜଣାଇକି ଆମେମାନେ କେନ୍ଦ୍ର ସରକାରଙ୍କୁ ଲେଖିଲୁ, କେନ୍ଦ୍ର ସରକାର ଟିମ୍ ପଠାଇଲେ। ସେ ରିପୋର୍ଟଟା ବି ଏପର୍ଯ୍ୟନ୍ତ କ'ଣ ଦେଇଛନ୍ତି ସେଇଟା କହୁନାହାନ୍ତି, ସେ ବିଷୟରେ ସରକାର ନୀରବ ଅଛନ୍ତି। ବର୍ତ୍ତମାନ ବି ସେ ଯଦି ବି ନେଇଯିବାକୁ କେନ୍ଦ୍ର ସରକାର ରାଜି ଅଛନ୍ତି, ସରକାର ତ ନିଜେ ପ୍ରସ୍ତାବ ଦେଇଛନ୍ତି, ପଛେଇବାର ପ୍ରଶ୍ନ ନାହିଁ। ଅନ୍ତତଃ ଏମ୍ସ ଭଳି ଗୋଟେ ଉନ୍ନତ ମେଡ଼ିକାଲ କଲେଜଟେ ସେଠି ହେଲେ ବି ପଶ୍ଚିମ ଓଡ଼ିଶାରେ ଯେଉଁ ଆଦିବାସୀ ବହୁଳ ଜିଲ୍ଲାଗୁଡ଼ିକ ଲୋକମାନେ ବହୁତ ଉପକୃତ ହେବେ ସେଥିରେ କିଛି ସନ୍ଦେହ ନାହିଁ, ତେଣୁ ଏଥିରେ କିଛି କହିବାର ନାହିଁ। ମୁଁ ବି କଥା ହେଉଛି ସରକାରୀ କର୍ମଚାରୀ ହିସାବରେ, ଜଣେ ସିଟିଜେନ୍ ହିସାବରେ ମୁଁ ବି ମାନେ ଅନୁରୋଧ କରିବି ଯେ ସମସ୍ତେ ଏଇଠି ମିଳିମିଶି କେନ୍ଦ୍ର ସରକାରଙ୍କୁ ଚାପ ପକାଇବା ଉଚିତ, ଯେ ସିଏ ଏଇଟାକୁ ଏମ୍ସ ଭଳି ଗୋଟେ ଉନ୍ନତ ଅନୁଷ୍ଠାନରେ ପରିଣତ କରନ୍ତୁ। ନିଶ୍ଚିତ ଭାବରେ ସରକାର କ'ଣ କଲେ, ଯେତେବେଳେ କମିଟି ଆସିଲେ ସେମାନେ କହିଲେ ଯେ ଆମର 200 ଏକର ଜାଗା, କଲେକ୍ଟର ତ ସେଇଦିନ କହିଲେ ଯେ ସୁନ୍ଦରଗଡ଼ କଲେକ୍ଟର କହିଲେ ମୁଁ 200 ଏକର ଜାଗା ଦେଇଦେଉଛି ଫଣ୍ଡସ, ସିଏ ତ କହିଲେ ଯେ ଦରକାର ପଡ଼ିଲେ ବି ସରକାରଙ୍କ ତରଫରୁ ଆବଶ୍ୟକ ଅନୁସାରେ ଫଣ୍ଡସ ବି ଯଦି ଦରକାର କରନ୍ତି କେନ୍ଦ୍ର ସରକାର ଆମେ ଯୋଗାଇଦେବୁ। ସରକାର ତ ପ୍ରସ୍ତାବ ଦେଲେ ଯେ ଆପଣ ତାକୁ କନଭର୍ଟ କରିଦିଅନ୍ତୁ, ଆଉ ସରକାରଙ୍କ ତରଫରୁ ଆଉ କ'ଣ କରିହେବ, ଜନସାଧାରଣଙ୍କ ଦାବି ଅଛି, ସରକାରଙ୍କର ଅନୁରୋଧ ଅଛି, ଏବଂ ଆମେମାନେ ସମସ୍ତେ ମିଳିମିଶି ସରକାରଙ୍କ ସେଇଟା ଏମ୍ସ ଭଳି ଗୋଟେ ପଶ୍ଚିମ ଓଡ଼ିଶା ଗୋଟେ ପାଉ, ଗୋଟେ ବଡ଼ ଇନଷ୍ଟିଚ୍ୟୁସନ୍, ସେଥିରେ କ'ଣ କହିବାରେ ଆମେ ବି ଖୁସି ହେବା, କାରଣ ଯେଉଁ ଇନଷ୍ଟିଚ୍ୟୁସନ୍ଟେ ହେବ ଓଡ଼ିଶାରେ ସେ ଓଡ଼ିଶାବାସୀଙ୍କ ପାଇଁ ହେବ, ସେଇଟା ଉତ୍ତର ଓଡ଼ିଶା ପାଇଁ ହେବନି କି ପଶ୍ଚିମ ଓଡ଼ିଶା ପାଇଁ ହେବନି, କାରଣ ସେଥିରେ ଓଡ଼ିଶାର ଜନସାଧାରଣ ବେନିଫିଟ୍ ପାଇବେ। ଆଜ୍ଞା, ମେଡ଼ିକାଲ କଲେଜରେ ତ ଖୋଲିବା ଉଚିତ, କିନ୍ତୁ ମେଡ଼ିକାଲ କଲେଜରେ କେତେବେଳେ ଖୋଲିବୁ, ଯେତେବେଳେ ସ୍କୁଲ କଲେଜରେ ତ ପୁରା ସବୁ କ୍ଲାସ୍ ଖୋଲିନି, ମେଡ଼ିକାଲ କଲେଜ ସବୁ କ୍ଲାସ୍ରେ ଆମେ ବି ସରକାରଙ୍କୁ ପ୍ରସ୍ତାବ ଦେଉଛୁ ଯେ ସନ୍ତୁଳିତ ଭାବରେ ଖୋଲନ୍ତୁ। ଆପଣ କ'ଣ ହେଲା, ଏମ୍ସ ଖୋଲିଦେଲା ଭୁବନେଶ୍ୱର, କାଲିଠୁ ଆପଣ ନ୍ୟୁଜ୍ ଦେଖନ୍ତୁ ସେଠି ମାନେ କରନ୍ତି ତାଙ୍କ ହଷ୍ଟେଲରେ ନମ୍ବର ଅଫ୍ କେସେସ୍ ବଢ଼ିଯାଇଛି, ଡିଟେକ୍ଟ ହୋଇଯାଇଛି, ତେଣୁ ତା ଉପରେ ଫେର ଏଗେନ୍ ବର୍ତ୍ତମାନ ଅସନ୍ତୋଷ ପ୍ରକାଶ ପାଇଲାଣି। ତେଣୁ ଏହିସବୁ ପରିସ୍ଥିତିକୁ ନେଇକି ପରିସ୍ଥିତିକୁ ଆକଳନ କରିକି ସରକାର ଯାହା ନିର୍ଦ୍ଦେଶ ସେ ବିଷୟରେ ବିଚାରାଧୀନ ଅଛି ଯେ ଆମେ ଯେତେ ଚଞ୍ଚଳ ପାରିବୁ ଖୋଲିବୁ ମେଡ଼ିକାଲ କଲେଜ ଏବଂ ଅଦର ପାରାମେଡ଼ିକାଲ କଲେଜ, ଯେତେ ଚଞ୍ଚଳ ପାରିବୁ ଖୋଲିବୁ, ଯେତେ ଯଦି ପରିସ୍ଥିତି ଅନୁକୂଳ ହୁଏ କେବଳ ଖୋଲିବୁ।